ଗୁପ୍ତଗଙ୍ଗା ନାମକ ଏକ ଶାନ୍ତିପୂର୍ଣ୍ଣ ଗାଁରେ ସାଧବ ନାମକ ଜଣେ ବ୍ୟକ୍ତି ବାସ କରନ୍ତି। 17 ବର୍ଷ ପୂର୍ବେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହେବା ପରେ ସାଧବ ଅତ୍ୟନ୍ତ ଦୁଃଖରେ ସମୟ ଅତିବାହିତ କରୁଥିଲେ। ଖୁସିରେ ରହିବାକୁ ସେ ପଥରରେ ସୁନ୍ଦର ମୂର୍ତ୍ତି ଖୋଦିବା ଆରମ୍ଭ କରିଥିଲେ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଅନୁସନ୍ଧାନ ଏବଂ ତାଲିମ ପ୍ରତିଷ୍ଠାନର ଏକ ଦଳ ଗାଁ ପରିଦର୍ଶନରେ ଆସିବା ପରେ ସାଧବଙ୍କ ହୃଦୟରେ ଆଶା ଆଣିବା ସହ ଭିନ୍ନ ଏକ ମୋଡ଼ ଆଣିଥିଲା। ସାଧବ ଗଙ୍ଗାରାଜିଆ ନାମକ ଏକ ଗୋଷ୍ଠୀ ଗଠନ କରି ତାହାର ଦାୟିତ୍ୱ ଗ୍ରହଣ କରିଥିଲେ। ମିଳିତ ଭାବରେ ଗୋଷ୍ଠୀ ସଦସ୍ୟମାନେ ସୁନ୍ଦର ପଥର ଖୋଦିବା କାଠ କାମ ଏବଂ ଖଜୁରୀ ପତ୍ର କାରିଗରୀ କାମ ଆରମ୍ଭ କରିଥିଲେ। 2022ରେ ଜାତୀୟ ଶିଳ୍ପ ମହୋତ୍ସବରେ ସାଧବ ନିଜର କଳା ପ୍ରଦର୍ଶନ କରିବା ସହ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ଗୁପ୍ତଗଙ୍ଗାରେ ସାଧବଙ୍କ ଦୋକାନରେ ଖାଦ୍ୟ ସାମଗ୍ରୀ ବିକ୍ରି ହୁଏ ଏବଂ ସେ ତାଙ୍କ ପଥର ଖୋଦନ ମୂର୍ତ୍ତି ମଧ୍ୟ ପ୍ରଦର୍ଶିତ କରନ୍ତି। ଏହାପରେ ଗ୍ରାହକ ଖୋଜିବାକୁ ସେ ଆଉ ଚିନ୍ତା କରନ୍ତି ନାହିଁ। ସରକାରୀ ସଂସ୍ଥା ସହିତ ଯୋଡ଼ି ହୋଇ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ସାଧବଙ୍କ ଯାତ୍ରା ଜୁଆଙ୍ଗ ଜନଜାତି ପାଇଁ ଏକ ଉଜ୍ଜ୍ୱଳ ଆଲୋକ ସଦୃଶ ଥିଲା। ଏହା ପ୍ରମାଣ କରେ ଯେ ଯେତେବେଳେ ଲୋକମାନେ ଏକତ୍ର ରହି ସୁନ୍ଦର ସାମଗ୍ରୀ ତିଆରି କରି ସେମାନେ ସଫଳତା ପାଇପାରନ୍ତି। ସାଧବଙ୍କ କାହାଣୀ ଦୁଃଖକୁ କଳାରେ ପରିଣତ କରିବା ଏବଂ ଗୁପ୍ତଗଙ୍ଗାରେ ପରମ୍ପରାକୁ ଜୀବନ୍ତ କରିବାର ଏକ ସରଳ ଉଦାହରଣ ଦେଇଥାଏ।